ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, କାଲି ଥିଲା ଚନ୍ଦ୍ରଗ୍ରହଣ, ତ ଆଜି ସକାଳୁ ସକାଳୁ ଉଠି ପଡ଼ିଥିଲୁ ଆଉ ମୁଣ୍ଡ ଧୋଇକି ଗାଧେଇ ପଡ଼ିଥିଲୁ। ଆଉ ଆଜି ସୋମବାର ବି ଥିଲା, ତ ଭାବିଲୁ ଟିକେ ଶିବ ମନ୍ଦିର ଯିବା ପାଇଁ। ଆମେ ତିନି ଜଣ ମିଶିକି ତ ଶିବ ମନ୍ଦିର ବାହାରି ପଡ଼ିଛୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ବଢ଼ି ପାଣି ଆସିଯାଇଛି। ଆମ ପାଳ ପୁରା ବୁଡ଼ି ଯାଇଛି। କେତେ ପାଣି ଦେଖନ୍ତୁ। ତଥାପି ବହୁତ ପାଣି କମିଛି କୁଆଡ଼େ, ଆହୁରି ବି ପାଣି ଥିଲା ବହୁତ। ସାଙ୍ଗମାନେ, ଏଇଟା ଆମର ଛୋଟ କେନାଲଟା। ଆମେ ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ହେଲା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ଦର୍ଶନ କରିକି ତାପରେ ଯିବା ଶିବ ମନ୍ଦିରକୁ। ଏଇଠି ମାଆଙ୍କ ମନ୍ଦିରରେ ଟିକେ ଦୀପ ଆଉ ଧୂପ ଜାଳିଲି, ନମସ୍କାର କରିକି ତାପରେ ଆମେ ବାହାରିଲୁ ଶିବ ମନ୍ଦିର। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ଆମର ମହାଦେବଙ୍କ ନାଁ ହେଲା ବୁଢ଼ା ମହାଦେବ। ମୁଁ ଯେତେବେଳେ ବି ଗାଁକୁ ଆସେ, ମୁଁ ଏଇଠି ମହାଦେବ ମନ୍ଦିରକୁ ଆସେ। ଏଇ ଆମର ପାତାଳଫୁଟି ମହାଦେବ, ଆମର ପୁରା ନଈ କୂଳରେ ଅବସ୍ଥିତ। ସାଙ୍ଗମାନେ, ଆମେ ଏଇଠି ଦୁଇ ଜଣ ମିଶିକି ଦୀପ ଜାଳିଲୁ। ଦୀପ ଜାଳିଲା ପରେ ଚୁଗୁ ବି ଟିକେ ଜାଳିଲା। ତାପରେ ଆମେ ପାଦୁକା ପାଇକି ବାହାରିଲୁ ଶିବ ମନ୍ଦିରରୁ। ତାପରେ ଆମର ଇଚ୍ଛା ଥିଲା ଟିକେ ଜଗନ୍ନାଥ ମନ୍ଦିର ଯିବା ପାଇଁ। ତ ଏଇଠି ଆମେ ଶିବ ମନ୍ଦିରରେ ଦର୍ଶନ ସାରିକି ଜଗନ୍ନାଥ ମନ୍ଦିର ଯିବା ପାଇଁ ବାହାରିଲୁଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ଶିବ ମନ୍ଦିରରୁ ବାହାରି ଆସିଛୁ। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ପୁରା ସବୁଜ ସୁନ୍ଦର ପରିବେଶ ଆମର। ତା ସାଙ୍ଗରେ ଆମର ନୀଳ ନୀଳ ଆକାଶ କେତେ ସୁନ୍ଦର ଲାଗୁଛି। ବାଦଲ ପୁରା ଢାଙ୍କିକି ରହିଛି। ଆମେ ବର୍ତ୍ତମାନ ଆସିକି ଆମର ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ, କେତେ ସୁନ୍ଦର ଆମର ପୁରା ଏପଟରେ ଧାନ ଚାଷ ହେଇଛି। ସାଙ୍ଗମାନେ, ଏଇ ପୋଖରୀଟା ଦେଖୁଥିବେ, ଏଇଠି ଆମର ନାଲି କଇଁ କଇଁ ଫୁଲ ଫୁଟେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ମନ୍ଦିର ପାଖରେ ହେଇଗଲୁଣି। ସାଙ୍ଗମାନେ, ଚାଲନ୍ତୁ, ମନ୍ଦିରରେ ଆପଣମାନଙ୍କୁ ଜଗାର ଦର୍ଶନ କରାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ମୋ ଜଗା, ବଳିଆ, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ଏଇଠି ଆମର ଚୁଗୁ ଚନ୍ଦନ ଲଗାଉଛି ଆଉ ଇଏ ବି ଲଗେଇଛନ୍ତି। ହେଲେ ମୋତେ ଲଗେଇ ଦେବାକୁ କାହାର ବି ମନ ନାହିଁ। ମୁଁ ବି ନିଜେ ଭୁଲି ଯାଇଛି ଚନ୍ଦନ ଲଗେଇବା ପାଇଁ। ସ୍କୁଲ ଯିବ ବୋଲି ସେଠି କ'ଣ କରୁଛନ୍ତି ଦେଖ ଦି ଜଣ। ସ୍କୁଲ ଯିବେନି ବୋଲି ଲୁଚିକି ଯାଇଛି, ମନ୍ଦିର ପଛରେ ଆସି ଲୁଚିଛି। ଯିବି, ସ୍କୁଲ ଯିବି ନା। ଇଏ ଗୋଟେ ତା ସାଙ୍ଗରେ ଯାଇଛି। କହିଲେ, ସ୍କୁଲ ଯା ନା, ଚାଲ ମନ୍ଦିରରେ ବୁଲି ଆସିବୁ। ତମେ ଆମକୁ ନେଇକି ଆଇଛ। ସବୁଠୁ ବଡ ଚୋର, ସବୁଠୁ ବଡ ଚୋର ତମେ, ଆମକୁ ନେଇକି ଆଇଛ। ସାଙ୍ଗମାନେ, ଏଇଠି ଆମେ ଦୀପ ଆଉ ଧୂପ ଲଗେଇଲୁ। ତାପରେ ଏଇଠି ଟିକେ ପବନ ହେଉଥିଲା, ଇଏ ବି ଟିକେ ଧରିଦେଲେ। ଆଉ ଏଇଠି ଆମେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଟିକେ ଦୀପ ଅର୍ପଣ କଲୁ। ଏଇଠି ମହାଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀଙ୍କ ପାଖରେ ବି ଟିକେ ଦୀପ ବୁଲେଇଲୁ। ତାପରେ ଆମେ ସବା ଲାଷ୍ଟରେ ଜଗନ୍ନାଥଙ୍କ ପାଖରେ ଏଇଠି ଦୀପ ବୁଲଉଛୁ। ଆଉ ଏଇଠି ଦୀପ ଜଳି ସାରିଲା ପରେ ଚୁଗୁକୁ ଦେଲୁ, ଚୁଗୁ ବି ଟିକେ ଦୀପ ବୁଲେଇ ଦେଲା। ସାଙ୍ଗମାନେ, ଆମେ ଏଇଠି ଜଗାର ଦର୍ଶନ କରିସାରିଲୁଣି ଆଉ ମହାଲକ୍ଷ୍ମୀଙ୍କର ବି ଦର୍ଶନ କରିସାରିଲୁଣି। ଆମେ ଏବେ ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ। ଜାଗାଟା ଏତେ ସୁନ୍ଦର ଲାଗୁଥିଲା ଯେ ଯିବାକୁ ବି ଇଚ୍ଛା ହେଉନଥିଲା। ହେଲେ ଚୁଗୁ ସ୍କୁଲ ଯିବ ଗଲେ, ତ ଖାଇନାହିଁ ବି ସେ, ଗଲେ ଖାଇକି ସ୍କୁଲ ଯିବ। 9:30 ହେଇଗଲାଣି। ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ। ତଥାପି ମନ ବୁଝୁନି ଯିବା ଲାଗି। ପୁଣି ଜାଗାର ଦୃଶ୍ୟ ଏତେ ସୁନ୍ଦର ଲାଗୁଛି ଯେ ଟିକେ ରହିକି ଆଉ ଗୋଟେ ଫଟୋ ବି ଉଠେଇଦେଲୁ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଧାନ ଗଛ ସବୁ ଲାଗିଛି, ପୁରା ସବୁଜ। ସେଥିଲାଗି ଜାଗାକୁ ବି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତାପରେ ସାଙ୍ଗମାନେ, ଆମର ବାଟରେ ଆସିଲା ବେଳେ ଆମ ଗ୍ରାମ ଦେବତୀ ପଡ଼ିଲେ। ତ ଗ୍ରାମ ଦେବତୀଙ୍କୁ କେମିତି ଦର୍ଶନ ନ କରିକି ପଳେଇବୁ, ଜମା ବି ଭଲ ଲାଗିବନି। ପଳେଇ ଯାଉଥିଲୁ, ପୁଣି ଫେରିକି ଆସିଲୁ। ମାଆଙ୍କୁ ଟିକେ ଦର୍ଶନ କଲୁ, ଦୀପ ଧୂପ ଲଗେଇଲୁ। ଲଗେଇଲା ପରେ ପୁଣି ବାହାରି ଗଲୁ ଘରକୁ। ସାଙ୍ଗମାନେ, ଏଇଠି ଘରକୁ ଯିବା ବାଟରେ ସ୍କୁଲ ପିଲାମାନଙ୍କୁ ଦେଖିଲୁ, ଯିବା ଆସିବା କରୁଥିଲେ। ତ ମୋର ପିଲାଦିନର କଥା ଟିକେ ମନେ ପଡ଼ିଗଲା। ମୁଁ ଏମିତି ଯେତେବେଳେ ଛୋଟ ହେଇଥିଲି, ସ୍କୁଲ ଜମା ଯିବାକୁ ଭଲ ପାଏନି, ବହୁତ ଡରେ ସ୍କୁଲ ଯିବାକୁ। ସାଙ୍ଗମାନେ, କାଲି ଆମର ଗ୍ରହଣ ଲାଗିଥିଲା, ତ ରାତିରେ ଆମେ ଭାତ ଖାଇନଥିଲୁ। ଘରେ ପହଞ୍ଚିକି ଆଗେ ଭାତ, ବଘରା ତରକାରୀ, ତା ସାଙ୍ଗରେ କାକୁଡ଼ି, ଏମିତି ଦୁଇ ତିନି ପ୍ରକାର ସବୁ ହେଇଥିଲା। ସକାଳୁ ସକାଳୁ ଗରମ ଭାତ ଖାଇଦେଲୁ। ଖାଇସାରିଲା ପରେ ଚୁଗୁ ତାର ସ୍କୁଲ ପଳେଇ ଯାଇଥିଲା। ତାପରେ ମୁଁ ଏଠି ଝିଅକୁ ବସିକି ପାଠ ପଢ଼ଉଥିଲି। ବୁବୁନୁ ଆଉ ଗୌତମ ବାପା କି ମିଶିକି ଯାଇଥିଲେ ପଟ୍ଟାମୁଣ୍ଡେଇ, ତ ମୋ ଝିଅ ପାଇଁ ଡ୍ରେସ୍ ଆଣିଛନ୍ତି। ଚାଲନ୍ତୁ, ଖୋଲିକି ଦେଖିବା ଡ୍ରେସ୍ କେମିତି ଲାଗୁଛି। ସାଙ୍ଗମାନେ, ଏଇଟା ପୁରା ପିଙ୍କ କଲର୍ ଡ୍ରେସ୍ଟା ଆଉ ଫ୍ରକ୍ଟା ବି କଟନର। ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ସାଙ୍ଗମାନେ, ଆମର ଏଠି ଜୋରେ ବର୍ଷା ଗାଳୁଛି। ଆଜି ସୋମବାର ଥିଲା। ସାନ ବୋଉଙ୍କର ଚୁଟି ଟିକେ ଅସାଇଜ ହେଇଯାଇଥିଲା, ତ ମୁଁ ସାନ ବୋଉଙ୍କୁ କହିଲି, ଆସ ଏଠି ଚୁଟି ଟିକେ କାଟିଦେବି। ସାନ ବୋଉଙ୍କର ଆଉ ମମିର ବି ଟିକେ ଚୁଟି କାଟି ଦେଇଥିଲି, ଅସାଇଜ ହେଇଯାଇଥିଲା। ତାପରେ ଆମେ ଲଞ୍ଚ କରିଥିଲୁ। ସାଙ୍ଗମାନେ, ଏଠି ଆମେ ସମସ୍ତେ ମିଶିକି ଲଞ୍ଚ କଲୁ। ଲଞ୍ଚ କଲା ପରେ ଆମେ ଗୋଟେ ଜାଗାକୁ ଆଜି ଯିବୁ। ସାଙ୍ଗମାନେ, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଆମେ କୁଆଡ଼େ ଯାଉଛୁ। ସରପ୍ରାଇଜ ଦେବା ପାଇଁ ଅପେକ୍ଷା କରନ୍ତୁ। ଆମେ ବହୁତ କମ୍ ସମୟ ଭିତରେ ଯାଇ ପହଞ୍ଚିଯିବୁ। କାହାକୁ ସରପ୍ରାଇଜ ଦେଉଛୁ ଆଜି ଦେଖିବା। ବୁବୁନ ବି ରେଡି। କ'ଣ କହିବାର ଅଛି? ଆମେ ଯାଉଛୁ ସରପ୍ରାଇଜ। ବାଏ ବାଏ ଗାଇସ୍, ଗଲେ ଦେଖିବେ। ସାଙ୍ଗମାନେ, ଆମେ କାହାକୁ ସରପ୍ରାଇଜ୍ ଦେବାକୁ ଯାଉଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ସାଙ୍ଗମାନେ, ରହିଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.